ବ୍ରାଉନ୍ ସୁଗାର ଜବତ ଘଟଣାରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ବ୍ରାଉନ୍ ସୁଗାର ବେପାର ଉପରେ ତୀକ୍ଷ୍ଣ ନଜର ରଖିଛି ଜଗତସିଂହପୁର ଜିଲ୍ଲା ପୋଲିସ। ତେବେ ବ୍ରାଉନ୍ ସୁଗାର ବେପାର କରିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। 96 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଅଭିଯୁକ୍ତକୁ ଧରିଛି ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ଚାଟ୍ରା ଶିଶୁ ଉଦ୍ୟାନ ନିକଟରେ। ଏହି ଉଦ୍ୟାନ ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ସମୟରେ ଜଗତସିଂହପୁର ସଦର ଥାନା ପୋଲିସର ଗୋଟେ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି 9.65 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ନଗଦ 5820 ଟଙ୍କା ଓ ଏକ ବାଇକ୍ ଜବତ କରିବା ସକ୍ଷମ ହେବା ସହିତ ଏହି କାରବାର କରୁଥିବା ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସେହି ଅଞ୍ଚଳର ସୋମେଶ ବିଷୋୟୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଜୟବଡ଼ ଅଞ୍ଚଳର ରଞ୍ଜିତ ମହାନ୍ତି ଓ ପାଣିଶାଳିଆ ଅଞ୍ଚଳର ବାବୁନା ବିଶ୍ୱାଳ ସେଠାରୁ ଖସିଯାଇ ଫେରାର ହୋଇଯାଇଥିଲେ। ତେବେ ଏ ସଂକ୍ରାନ୍ତରେ ଜଗତସିଂହପୁର ପୋଲିସ ଏନ୍ଡିପିଏସ୍ ଆକ୍ଟ ଅନୁସାରେ କେସ୍ ଦାୟର କରାଯାଇ ସମ୍ପୃକ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା। ଯେଟା ଗତକାଲି ଅପରାହ୍ନରେ ଟାଉନ ଥାନା ଜଗତସିଂହପୁର ଖବର ପାଇଲେ ଯେ କିଛି ଯୁବକ ଚଟରା ଚିଲଡ୍ରେନ୍ ପାର୍କ ଭିତରେ ବ୍ରାଉନ୍ ସୁଗର କାରବାର କରୁଛନ୍ତି। ତେଣୁକରି ସେଇ ଆମର ସବ୍ ଇନ୍ସପେକ୍ଟର ସୈୟଦ ସିରାଜ ଅଲ୍ଲୀ ଏବଂ ଷ୍ଟାଫ୍ ସବୁ ଯାଇକରି ସେଇଠି ରାଉଣ୍ଡ ଅପ୍ କଲେ। ସେଠୁ ଦୁଇ ଜଣ ପଳେଇଗଲେ ଆଉ ଜଣେକୁ ଧରିଲେ, ସୋମେଶ ବିଷୋୟୀ ଓରଫ ହେପିକୁ। ତାଠୁ ବ୍ରାଉନ୍ ସୁଗର 9.65 ଗ୍ରାମର ବ୍ରାଉନ୍ ସୁଗର, ଗୋଟିଏ ମୋଟର ସାଇକେଲ ଆଉ 5820 ଟଙ୍କା ଜବତ କରାଯାଇଛି। ଆଉ ୟାର ଉପରେ ସେ ତାକୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ ହେବ। ବ୍ୟୁରୋ ରିପୋର୍ଟ, କିରଣ ଟିଭି।